ଆସିବା ଅନ୍ୟ ଖବରକୁ। ହୁ ହୁ ହୋଇ ବଢ଼ି ଚାଲିଛି ପିଆଜ ଦର। ଲଗାତର ସପ୍ତାହ ହେବ ଦର 100 ପାଖାପାଖି ରହିଛି। ଆଜି ବ୍ରହ୍ମପୁର ସହରରେ ପୁରୁଣା ପିଆଜର ଦର 90 ରହିଛି, ନୂଆ ପିଆଜର ଦର ରହିଛି 80 ଏବଂ ଛୋଟ ପିଆଜର ଦର 70 ରହିଛି, ଯାହାକୁ ନେଇ ସାଧାରଣ ଖାଉଟି ହନ୍ତସନ୍ତ। ସହରର ବିଭିନ୍ନ ବଜାରରେ ପିଆଜ ଦର ବି ଭିନ୍ନ ଭିନ୍ନ ଦେଖିବାକୁ ମିଳୁଛି। ପିଆଜ ଭଳି ସାମଗ୍ରୀର ଦର ନିୟନ୍ତ୍ରଣ ହେବା ଆବଶ୍ୟକ ବୋଲି ଖାଉଟି କହିଛନ୍ତି। ଏହା ସହିତ ପିଆଜକୁ ଯଦି ମୈତ୍ରୀ ଷ୍ଟୋରରେ କମ୍ ଦରରେ ଜିଲ୍ଲା ପ୍ରଶାସନ ବିକ୍ରି କରନ୍ତେ, ତେବେ ଗରିବ ଓ ମଧ୍ୟବିତ୍ତ ଶ୍ରେଣୀ ବି ଉପକୃତ ହୋଇଥାନ୍ତେ ବୋଲି ଖାଉଟିମାନେ କହିଛନ୍ତି। ସେପଟେ ପିଆଜର ଦରକୁ ନେଇ ବ୍ୟବସାୟୀ ବି ଚିନ୍ତାରେ। ବ୍ରହ୍ମପୁର ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍ରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା, ତାଙ୍କ ପାଖକୁ ଯିବା। କୈଳାସ, ଯଦି ବ୍ରହ୍ମପୁର କଥା କହିବା, ଯେଉଁ ଷ୍ଟୋର ଗୁଡ଼ିକ ରହିଛି ଭେଣ୍ଡିଂ ଜୋନ୍ରେ ଆପଣ ଅଛନ୍ତି, ପିଆଜର ଦର କେତେ ରହିଛି ଏବଂ ପୁରୁଣା ପିଆଜ ହିସାବରେ ନୂଆ ଦର କେତେ ଅଧିକା ରହିଛି, ଲୋକମାନଙ୍କର କ'ଣ କହିବା କଥା? ହଁ ଦେଖନ୍ତୁ, ନିଶ୍ଚିତ ଭାବେ ସ୍ୱାତି, ବ୍ରହ୍ମପୁର ସହରର କଥା କହିବା, ପିଆଜର ଦର ବର୍ତ୍ତମାନ ପୁରୁଣା ପିଆଜ ଯାହା ରହିଛି ତାହା 90 ରହିଛି ଏବଂ ନୂଆ ପିଆଜ ଦର 80 ରହିଛି, ଏବଂ ତା ସହିତ ଛୋଟ ପିଆଜ କଥା କହିବା ତାହା 70 ରହିଛି, ଯାହାଫଳରେ ଖାଉଟି ବର୍ତ୍ତମାନ ଚିନ୍ତା ରହିଛି। କାରଣ ଦେଢ଼ ମାସ ହେଲା ପିଆଜର ଦର 40 50 60 70 80 ଏଭଳି ଭାବେ ବଢ଼ି ବଢ଼ି ଯାଉଛି, କିନ୍ତୁ କମିବାର ନାମ ନେଉନି, ଯାହାଫଳରେ ଲୋକମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି ଏବଂ ସମସ୍ତେ ଚାହୁଁଛନ୍ତି ଯେ ପିଆଜର ଦର କିଭଳି ରୂପେ କମୁ। ଆଜ୍ଞା କ'ଣ କହିବେ, ବର୍ତ୍ତମାନ ଆଜି ମାର୍କେଟକୁ ଆସିଥିଲେ ପିଆଜର ଦର କେମିତି? ପିଆଜ ଦର ଯେଉଁ ବଢ଼ିଛି, ଆମ ଭଳିଆ ମଧ୍ୟବର୍ତ୍ତୀ ଫ୍ୟାମିଲି ପାଇଁ ତ ବହୁତ ଅସୁବିଧା ହେଉଛି କିଣିବାରେ, ଆଉ ସରକାର ଏଇଟାକୁ ଟିକେ ଗମ୍ଭୀରତା ସହିତ ନେଇଥିଲେ ବହୁତ ଭଲ ହୋଇଥାନ୍ତା। ଆଉ ଯାହା କିଛି ଯେଉଁ କ'ଣ ମାନେ ଅଲଗା ସରକାର ଏହା ବହୁତ ଜଲ୍ଦି ଇଏ ନେଇଥିଲେ ବହୁତ ଭଲ ହୋଇଥାନ୍ତା। ଏତିକି ଆଜ୍ଞା କ'ଣ କହିବେ, ବର୍ତ୍ତମାନ ମାର୍କେଟକୁ ଆସିଥିଲେ ପିଆଜ କଥା କହିବା, ପିଆଜ ଦର କେମିତି ଦେଖୁଛନ୍ତି? ପିଆଜ ତ ଆଜ୍ଞା 70-80 ରେଟ୍ କରିଛନ୍ତି, ଆଉ ଯେଉଁ ପ୍ରକାର ରେଟ୍ କିଏ କିଲେ ନେବା କଥା କିଏ 2 କିଲୋ ନେବା ଜାଗାରେ ସେ ପାଏ ଅଧେ କିଲୋ ଧର ନେଇଯାଉଛନ୍ତି। ଆଉ ଏବେ ତ ପ୍ରାୟ 2 ମାସ ହେଲା ସେ ରେଟ୍ ଅଛି ବୋଲି କହିଲେ ଚଳେ, ବଢ଼ି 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 ଆସୁଛି ଆଉ। କ'ଣ କହିବେ, ବଢ଼ିଆ ବଢ଼ୁଛି ସିନା, କମିବା ନା ନେଉନି। ଆପଣ କେତେ ଆଜି କିଲେ ପିଆଜ? ତ ଆଜି କିଣିବା ସମ୍ଭବ ହେଉନି ଗୋଟେ ପ୍ରକାରେ, ତ 80 ତ ବର୍ତ୍ତମାନ ରେଟ୍ ଅଛି, 12-15 ଦିନ ପର୍ଯ୍ୟନ୍ତ ପିଆଜ ତ ଘରେ କିଣା ମଧ୍ୟ ହେଇନି, ଆଜି ଟିକେ 80-80 ବୋଲି ଅଳ୍ପ କେତେ ପାଇ ଧରିବା କଥା। ପୂର୍ବରୁ କିଲେ 2 କିଲୋ କିଣା ହେଉଥିଲା, ବର୍ତ୍ତମାନ ଯାହା ରେଟ୍ ଅଛି ଏବେ 12-15 ଦିନ ତ ବିଲକୁଲ କିଣା ହେଇନି, ଆଜି ହିଁ ଅଳ୍ପ ପାଏ, ଶନିବାର ରବିବାର ଆସୁଛି ପାଇ ଧରିବା କଥା, ଆଉ ତାଠୁ ଅଧିକ ଧରିବା ସମ୍ଭବ ନାହିଁ ଆଜ୍ଞା। ଯାହାକି ବୋର୍ଡ ରହିଛି ସିଧାସଳଖ ଭାବେ ଆପଣ ଦେଖୁଥିବେ, ପିଆଜ କେଜି 80 ଏବଂ ପିଆଜ କେଜି 70 ଏବଂ ପୁରୁଣା ପିଆଜର ଯାହା ଦରଦାମ ରହିଛି ତା ସମ୍ପୂର୍ଣ୍ଣ ରୂପେ 90 ରହିଛି, ଯାହାଫଳରେ ଦୀର୍ଘ ଦେଢ଼ ମାସ ହେଲା ଯେଉଁ ଖାଉଟିମାନେ ହନ୍ତସନ୍ତ ହେଉଛନ୍ତି। ଆଜ୍ଞା କ'ଣ କହିବେ, ଆଜି ବର୍ତ୍ତମାନ ପିଆଜ କିଣିବାକୁ ଆସିଥିଲେ? ପିଆଜ ମୁଁ ନେବିନି, ଆଉ କ'ଣ କରିବି ବୋଲୁଛନ୍ତି, ପିଆଜ ରସୁଣ ନେବା ପାଇଁ ଆସିଥିଲେ, ବେଶୀ ରେଟ୍ ହେତୁ ନେବିନି, ଆଉ ସେ ଚଳିବାକୁ ପଡ଼ିବ, ଆଉ କ'ଣ କରିବା। ଦର ତ କମିବା କଥା, ଆପଣ ଯେଉଁଟା ପଚାରୁଛନ୍ତି ବଡ଼ ଅଜବ କଥା ପଚାରୁଛନ୍ତି, ପିଆଜ ଏତେବେଳୁ 20-25 ହେବା କଥା, ଆଉ 100 ନେଇପାରିବା କି ବାପ, ଆଉ ରସୁଣ ଏବେ ଦେଖିଲେ 25-30 ତା ସାଙ୍ଗରେ ଆଉ ଟିକିଏ 30 ହେବା କଥା, ଆଉ 200 ନେଇପାରିବା କି ବାପ, କିଛି ନ ନେଇକରି ଯିବୁ, ଆଉ ସବୁ ଜିନିଷ ଏବେ ହୁ ହୁ ବଢ଼ିକରି ଚାଲିଛି, ମାର୍ଗଶିର ମାସ ତ ସେମିତି ହେଇଛି, ଆଉ କ'ଣ କରିବା, ଖାଉଟିମାନଙ୍କ ପାଇଁ ସବୁ ପ୍ରକାର ବାର୍ଡ଼ନ ପଡ଼ୁଛି, ଆମେ ଆଉ ରେଟ୍ ବୃଦ୍ଧି ହେଲେ ଆମେ ତ ଜଣେ କିଛି କରିପାରିବାନି ନା, ସମସ୍ତଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଛି। ଏବଂ ବ୍ୟବସାୟ କଥା କହିବା, ଆଜ୍ଞା କ'ଣ କହିବେ, ବ୍ୟବସାୟ କଥା କହିବା, ବର୍ତ୍ତମାନ ବ୍ୟବସାୟ କେମିତି ଚାଲିଛି ଆଉ ବର୍ତ୍ତମାନ କେତେ ଦିନରେ ପିଆଜ ବଢ଼ିଛି କ'ଣ? ପିଆଜ 100 ବନ୍ଦେ ପିଆଜ ଅଛି, ମାନେ ପୁରୁଣା ପିଆଜ ବିକି ହେଉନି, ତାହେଲେ ସେ ନୂଆ ପିଆଜ ଛୋଟ ପିଆଜ ଆଣିକିରି ବେପାର କରିବାକୁ ପଡ଼ୁଛି, ଆଉ 80-70 ବିକିବାକୁ ପଡ଼ୁଛି, ବ୍ୟବସାୟ ପୁରା ମାନ୍ଦା ଅଛି ଆଜ୍ଞା, ଏଇ ସ୍ପିଡ଼ ଏତେ ରେଟ୍ରେ ଆଉ ବ୍ୟବସାୟ ସ୍ପିଡ଼ ହେବ କି, କେଜି ବଦଳେ ଅଧ ନେଉଛନ୍ତି, ଅଧ ବୋଧେ ପାଇ ନେଉଛନ୍ତି, ଆଉ ଜଣେ ଜଣେ ପଚାରିକି ବି ପଳାଉଛନ୍ତି ଆଜ୍ଞା, ପଇସା ପତ୍ର ନଥିବ ବୋଲି ପିଆଜ କ'ଣ ବୋଇଲେ କହୁଛନ୍ତି, ତ ପିଆଜ ତ ପୁରା ଖନ୍ଦ ପୁରା ନଷ୍ଟ ହେଇଗଲା ବୋଲୁଛନ୍ତି, ଗୋଟେ ଏରିଆ ନାହିଁ 3-4 ଏରିଆରେ ପିଆଜ ନଷ୍ଟ ହେଇଗଲା ବୋଲୁଛନ୍ତି, ଆଉ ସେ ଯୋଗୁଁ ତ ବର୍ତ୍ତମାନ ପିଆଜ ପରିସ୍ଥିତି ଖୋଜିଲେ ବି ପିଆଜ ମିଳିବ ନାହିଁ, 10 ପିଆଜ ପାଇଲେ 5 ଦେଖିବାକୁ ମିଳିବ। ଏ ଯେଉଁ ପିଆଜ କଥା କହିବା ଆଜ୍ଞା, କ'ଣ କହିବା, ଆଜି ପିଆଜ କିଣିବାକୁ ଆସିଥିଲେ, ବର୍ତ୍ତମାନ ପିଆଜର ଦର କେମିତି ଦେଖୁଛନ୍ତି ଏବଂ ହୁ ହୁ ହୋଇ ବଢ଼ି ଚାଲିଛି, କ'ଣ ଦାବି କରି? ପିଆଜ ବଢ଼ି ଚାଲିଛି,
ଆଉ ଖାଇବା ପାଇଁ ତ କିଣିକି ନେବା ପାଇଁ ବି ଅସୁବିଧା ଆସିଛି। ଏବେ ତ 70-80 କହୁଛନ୍ତି ପିଆଜ କିଲୋ, ପୂର୍ବରୁ ଥିଲା 100 ଲେଖା, ଏବେ ଯାହାକି ଛିଡ଼ିଛି। ସମସ୍ତଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବା, ଆଜ୍ଞା କ'ଣ କହିବେ ବର୍ତ୍ତମାନ ପିଆଜ କିଣିବାକୁ ଆସିଥିଲେ, ପିଆଜ ମାର୍କେଟରେ ବର୍ତ୍ତମାନ କେମିତି ଅଛି? ରେଟ୍ ତ ବଢ଼ୁଛି ଆଉ କ'ଣ କମିବ ବୋଲି କହୁଛନ୍ତି, କେଉଁଠି ବିଦେଶ ପିଆଜ ଆସିବ, ଦଳା ପିଆଜ ସେଇଟା କେବେ ଆସିବ, କେବେ କମିବ କି କେତେ ରେଟ୍ ହେବ ଜଣାପଡ଼ୁନି। ଆଜି ତ ଆସିଛି ଏ ସରକାର ତ କହୁଛି କମେଇ ବୋଲିକିରି, କେତେ ଦୂର ଯିବ କି କିଣିଲା ପରେ ଜଣେ, ପୂର୍ବରୁ କିଣିଲା 1.5 କିଲୋ ନେବାକୁ ପଡ଼ୁଥିଲା, ତାପରେ ଏବେ 250 କେଉଁଦିନ ହାଫ୍ କେଜି ଏମିତି ନେବାକୁ ପଡ଼ୁଛି ଆଉ କମେଇକିରି ସେ ରେଟ୍। ଯାହାଫଳରେ ଯଦି ବ୍ୟବସାୟ କଥା କହିବା, ବ୍ୟବସାୟ ତ ମାନ୍ଦା ହୋଇଛି, ଏବଂ ଯଦି ଖାଉଟି ମାନେ କଥା କହିବା, ଖାଉଟି ମାନେ ମଧ୍ୟ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି, କାରଣ ପିଆଜର ଦର ଯେହେତୁ 1.5 ମାସ ମଧ୍ୟରେ ବଢ଼ି ବଢ଼ି ଚାଲିଛି, ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି, ଏବଂ ସେମାନେ ମଧ୍ୟ ଦାବି କରୁଛନ୍ତି ଯେ ଜିଲ୍ଲା ପ୍ରଶାସନ କିଭଳି ରୂପେ ପ୍ରୟାସ ଜାରି ରଖୁ, ଏବଂ ଏ ଯେଉଁ ପିଆଜର ଦର ଯାହା ରହିଛି, ପିଆଜ 70-80 ଏବଂ 90 ଯେଉଁ ଦର ରହିଛି, ଏଇ ଦର ନିଶ୍ଚିତ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କିନ୍ତୁ ଆମେ ଯଦି ବ୍ୟବସାୟୀଙ୍କ କଥା କହିବା, ସେମାନଙ୍କର କ'ଣ କହିବା କଥା, ଯେଉଁଭଳି ଆକାରରେ ଯଦି କହିବା 1.5 ମାସ ତଳେ କେମିତି ବିକ୍ରି ହେଉଥିଲା, ଏବେ କେତେ ମାତ୍ରାରେ ଲୋକ କିଣିକି ନେଉଛନ୍ତି, ଏବଂ ଏଇ ଯେଉଁ ମାନ୍ଦାବସ୍ଥା ରହିଛି, ପିଆଜର ଚଢ଼ା ଦର ରହିଛି, କେତେ ଦିନ ଭିତରେ କମିବ ବୋଲି ସେମାନେ କହୁଛନ୍ତି? ନିଶ୍ଚିତ ଭାବେ ସିଧାସଳଖ ବ୍ୟବସାୟୀଙ୍କୁ ହିଁ ପଚାରିବା ଯେଭଳି ଭାବେ, ଆଜ୍ଞା କ'ଣ କହିବେ ବର୍ତ୍ତମାନ 1.5 ମାସ ହେଲା ପିଆଜର ଦର ଏଭଳି ରହିଛି, କେବେ କମିବ କ'ଣ କହୁଛନ୍ତି? ଅଜ ତ 15 ଦିନ ବାଦ ବୋଲି କ'ଣ କମିବ, 15 ଦିନ ଭିତରେ କ'ଣ କମିଗଲେ କହୁଛନ୍ତି, ଆଉ ଦେଖୁ ତାକୁ ତ କମିଗଲି ତ 2 ମାସ ହେଲାନି, ଦେଖୁ ତାକୁ 2 ମାସ ହେଲାନି, ଆଉ ଆଜି କାଲି ଆଜି କମିବ ବୋଲି ଦେଉଛନ୍ତି ଆଉ ସବୁ ଟିଭିରେ। ବ୍ୟବସାୟୀ ପୁରା ଟଙ୍କାକୁ 60 ପଇସା ମାନ୍ଦା ହେଲାନି, 40 ପଇସା ଚାଲିଛି। ପୂର୍ବରୁ 16 ଟଙ୍କା ପିଆଜ ଅଣାଉଥିଲା, 20 ଟଙ୍କା ବିକା ହେଉଥିଲା, 20 ଟଙ୍କା 22 ଟଙ୍କା ବିକାହେଲା, 22 ଟଙ୍କା 24 ଟଙ୍କା ବିକାହେଲା, ଏମିତି ବଢ଼ି ବଢ଼ି ପିଆଜ 80 ଟଙ୍କା ମଧ୍ୟ ଗଲାନି, ପଚାରିଲେ ବୋଲି ପିଆଜ ଆସିବ, ପିଆଜ ଆସିବ, ଆହୁରି ବଢ଼ିବ ବୋଲୁଛନ୍ତି, ଆଉ ତାହେଲେ ପିଆଜ ଆଉଛି ନାସିକ ଆଉଛି, ହାଇଦ୍ରାବାଦ ଆଉଛି, ବେଙ୍ଗଲୋର ଆଉଛି, 3-4 ଜାଗାରେ ଆସୁଛି, ବର୍ତ୍ତମାନ 3-4 ଜାଗା ନାହିଁ ବୋଲି ତ ଏସବୁ ରେଟ୍ ଚାଲିଛି, ଆଉ ବର୍ତ୍ତମାନ ଆହୁରି ପଚାରିଲେ ବୋଲୁଛନ୍ତି 12-10 ପିଆଜ ଆଇବ, 12-10 ପିଆଜ ଆଇବ, ଲୋକ ବି ଏଠି ସର୍ଦ୍ଦା ହେଉଛନ୍ତି, ଆଇବ ଆଇବ ବୋଲି 2 ମାସ ହେଲାନି, ସେ ରେଟ୍ରେ ବିକା ହେଉଛି, ଆଉ କାଇଁ ଆଇବ ନାହିଁ, କି କିଛି କରିବାକୁ ନାହିଁ, ଏମିତି ଯାହାକୁ ଚାଲିଛି ଆଜ୍ଞା, ଆଉ କ'ଣ କରିବା ହେବ, ଆଉ ଦର ବଢ଼ିଲା ବି ନାହିଁ, ଏବେ ତ ଯାହା ହେଇଛି ତ ଲୋକ କାନ୍ଦୁଛନ୍ତି, ଆଉ ଯେ ଦର ବଢ଼ିଗଲେ ତ ପୁରା ଆଉ ବିଜାର କଥା, ଏତେ ଦର ବିଜାର ହେବ ଯେ କହିବା ଦରକାର ନାହିଁ। ଏବେ କେଜି କେଜି ନଉଥିଲେ, ଏବେ ବଡ଼ ହେଲେ ଅଧୁଡ଼େ ନହେଲେ ପାଏ, ବହୁତ ଲୋକ ଟଙ୍କାକୁ 90% ପାଏ, ନହେଲେ ଅଧେ କିଲୋ ପାଏ, ଏମିତି ଆଉ ଚାଲିଛି, କେଉଁ ବାଇ ଚାନ୍ସ କାହାର ଗୋଟେ ଭଲ ମନ୍ଦ ଭୋଜି କ'ଣ ଗୋଟେ ହେଲା, ସେ ବଡ଼ ହେଲେ କେଜି ନେଉଛି, ଆଉ ପ୍ରାୟ ଲୋକ 1.5 କିଲୋ ପାଏ ଆଜ୍ଞା ନେଉଛନ୍ତି, ଆଉ ଅଧେ ଜଣେ ବାଉଡ଼ି ବି ପଚାରି ପଳାଉଛନ୍ତି, କାହିଁ ମାନେ ରେଟ୍ ଅଛି ତ, ଆଉ କ'ଣ ନେବାଲିରି ଲୋକ ପଳାଉଛନ୍ତି ବାଉଡ଼ିରେ। ଆଉ ବ୍ୟବସାୟୀ ମଧ୍ୟ ନିରାଶ ହୋଇଛନ୍ତି, ଯେହେତୁ ପିଆଜର ଦାମ ବର୍ତ୍ତମାନ 90-80 ଏବଂ 70 ରହିଛି, ଯାହାଫଳରେ କିଛି ଖାଉଟିମାନେ ଆସୁଛନ୍ତି କେବଳ ଦର ପଚାରିକି ପଳାଉଥିବା ବୋଲି ମଧ୍ୟ ବ୍ୟବସାୟୀ କହୁଛନ୍ତି, ସେମାନେ ମଧ୍ୟ ଦାବି କରୁଛନ୍ତି ଯେ ଯଥାଶୀଘ୍ର ଦର ଉପରେ ନିୟନ୍ତ୍ରଣ କରାଯାଉ, ଯାହାଫଳରେ ଉଭୟ ବ୍ୟବସାୟ କଥା କହିବା ଏବଂ ଯେଉଁ ଖାଉଟିମାନେ ସେମାନେ ମଧ୍ୟ ଉପକୃତ ହୋଇଥାଏ। ସ୍ୱାତି ଧନ୍ୟବାଦ କୈଳାସ, ବର୍ତ୍ତମାନର ସମସ୍ତ ଚିତ୍ର ଦେଖିଥିବାରୁ ଏବଂ ପ୍ରତିକ୍ରିୟା ଦେଇଥିବାରୁ। ଆପଣମାନେ ଦେଖୁଥିଲେ ବ୍ରହ୍ମପୁରର ଯେଉଁ ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍ ରହିଛି, ସେଠାରେ ପିଆଜ ଦରକୁ ନେଇ ଖାଉଟିଙ୍କର ଏବଂ